ଆପଣଙ୍କ ଓଜନ ବେଶୀ ନାହିଁ, କିନ୍ତୁ ପେଟ ଆଉ ବୋଲ ମାନୁନି, ଦିନ ପ୍ରତିଦିନ ବଢି ଚାଲିଛି। ସତ କହିବି, ମୋର ବି ଏହି ପ୍ରକାର ପ୍ରୋବ୍ଲେମ ଥିଲା। ଅଫିସ, ଫ୍ୟାମିଲି, ରେସ୍ପନ୍ସିବିଲିଟି ସବୁ ପାଇଁ ଟାଇମ୍ ଥିଲା, କିନ୍ତୁ ନିଜ ବଡି ପାଇଁ ସବୁବେଳେ କାଲିଠୁ ଆରମ୍ଭ କରିବି। କ'ଣ ଆପଣମାନଙ୍କର ଦିନ ବି ସେଇପରି କଟୁଛି? ଅଫିସରେ ବା ଦୋକାନରେ ମାକ୍ସିମମ୍ ବସିବା ଡ୍ୟୁଟି, ଏଇସବୁ ଚକ୍କରରେ ଆପଣଙ୍କର ମିଲ୍ ବି ସ୍କିପ୍ ହେଇଯାଉଛି। ଆପଣଙ୍କ ଖାଦ୍ୟ, ଆପଣଙ୍କର ଆକ୍ଟିଭିଟି, ଆପଣଙ୍କ ନିଦ ସବୁ କିଛି କମ୍ପ୍ରମାଇଜ କରିସାରିଲେଣି। ଯଦି ଆପଣଙ୍କ ବୟସ 35ରୁ ଅଧିକ, ତେବେ ହୋଇଯାଆନ୍ତୁ ସାବଧାନ। ବିଶେଷ କରି 35 ବର୍ଷ ପରେ ଆମେ ଏତେ ଆକ୍ଟିଭିଟିରେ ନିଜକୁ ଏନଗେଜ ରଖିଥାଉ ଯେ ସକାଳୁ ଘଣ୍ଟେ ଚଲାବୁଲା କରିବା ପାଇଁ ବି ଆମ ପାଖରେ ସମୟ ନଥାଏ। ଯଦି ଚଲାବୁଲା ବି କରିଦଉ କୌଣସି ମତେ, କିନ୍ତୁ ଖାଦ୍ୟପେୟର ଏତେ ଖରାପ ଅଭ୍ୟାସ, ଖାଦ୍ୟରେ ପ୍ରୋଟିନ୍ ଆଉ ଫାଇବରର ସଂଖ୍ୟା ବହୁତ କମି ଯାଇଥାଏ। ଏହା ସହିତ ଲେଟ୍ ନାଇଟ୍ରେ ଡିନର ନେବା, ରାତିରେ ଶୋଇବା ଲେଟ୍ ହେବା ଆଉ ଧୀରେ ଧୀରେ ଏହି ପାଟର୍ନ ଆମ ନିଦକୁ ଖରାପ କରିବା ଦ୍ୱାରା ଆମେ ବିଭିନ୍ନ ପ୍ରକାର ମେଟାବୋଲିକ ଡିଜର୍ଡରରେ ଫସି ଯାଇଥାଉ, ଯାହାଫଳରେ ଆମ ଏନର୍ଜି ସଦାବେଳେ ଡାଉନ୍ ରହିଥାଏ। ତେଣୁ ଏହି ସମୟରେ ଆପଣଙ୍କର ଓଜନକୁ କମ୍ କରିବା ଅପେକ୍ଷା ଆପଣଙ୍କର ମସଲକୁ ଷ୍ଟ୍ରେଙ୍ଗଦେନ୍ କରିବା ସହିତ ଆପଣଙ୍କର ବେଲି ଫ୍ୟାଟକୁ ଲୁଜ୍ କରିବା ଉପରେ ଫୋକସ୍ କରନ୍ତୁ।